ବିଜେଡି ନିରାପଦରେ ନାହିଁ। ତୃଣମୂଳ ସ୍ତରରେ ଭୋଟରଙ୍କ ମଧ୍ୟ ଯେତିକି ଅସନ୍ତୋଷ ବଢୁଛି, ସଂଗଠନ ଭିତରେ ବି ଚାଲିଛି ଷଡ଼ଯନ୍ତ୍ର। ବିଜେଡିର କିଛି ଅସନ୍ତୁଷ୍ଟ ନେତା ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ବିଜେପି ଏହାର ଫାଇଦା ଉଠାଇବ କି, ଏହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବିଜେପି ବି ଭିତରିଆ ପ୍ଲାନ୍ କରୁଛି କି? ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିଛି ବିଜେପି। ଶେଷ ମୁହୂର୍ତ୍ତରେ ବିଜେଡିର ବଛା ବଛା ଅସନ୍ତୁଷ୍ଟ ନେତାଙ୍କୁ କୋଳେଇ ନେବ କି ବିଜେପି? ବିଜେଡି ପଛରେ ଏମିତି ଷଡ଼ଯନ୍ତ୍ର ହେଉଥିବା ଚର୍ଚ୍ଚା ହେଉଛି। ଏହାକୁ କାଟିବା ପାଇଁ ଆଗୁଆ ମଙ୍ଗ ଧରି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ନୀରବ ରହି ଭିତିରିଆ ଯୋଜନା କରନ୍ତି ଆଉ ବିରୋଧୀ ତାଙ୍କ ତୀରରେ ଚିତ୍ପଟାଙ୍ଗ ମାରନ୍ତି। ତଥାପି ରାଜନୀତି କେତେବେଳେ କେଉଁ ମୋଡ଼ ନେବ, କେହି କହିହେବନି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ତଡ଼ିବା ପରେ ଏବଂ ତାଙ୍କ ସାମ୍ରାଜ୍ୟ ଉପରେ ଯେମିତି ଚଢ଼ାଉ ହେଲା, ସେ କିଲବିଲ ହୋଇଗଲେ। ତତ୍କାଳ ଶରଣ ପଶିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହାଙ୍କ ପାଖରେ। କେନ୍ଦ୍ରର ଦୁଇ ନେତାଙ୍କୁ ଆଣି ତାଙ୍କ ସଂସ୍ଥାର ଅତୀତ କରିବାକୁ ବସିଲେ। ସୌମ୍ୟଙ୍କର କାଳେ ଅନେକ ସମର୍ଥକ ବିଜେଡି ଭିତରେ ଅଛନ୍ତି। ବିଜେଡି ଭିତରେ କିଛି ପୁରୁଖା ନିର୍ଯାତିତ ହୋଇ ରହିଛନ୍ତି, ସୁଯୋଗ ମିଳିଲେ ଧାଇଁ ଆସିବେ। ଏହାପରେ ଭର୍ତ୍ତୃହରିଙ୍କ କାର୍ଯ୍ୟକ୍ରମକୁ କହିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସେଠାରେ ବି କିଛି ଆଶ୍ୱାସନା ମିଳିଲା। ବିଜେଡି ବିରୁଦ୍ଧରେ ଏତେ ଅସନ୍ତୋଷ ଦେଖି କେନ୍ଦ୍ରମନ୍ତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିରୁ ଏକ ବଡ଼ ଟିମ୍ ବାହାର କରିବାକୁ ଯଦି ଏହି ଅସନ୍ତୁଷ୍ଟ ନେତାମାନେ ସମର୍ଥ ହେବେ, ତେବେ ବିଜେପି ଆପଣେଇବ ବୋଲି ଭିତିରିଆ ଆଲୋଚନା ହେଉଛି। ବିଜେପିର ପୁରା ସମର୍ଥନ ପାଇଁ ଅମିତ ଶାହାଙ୍କୁ ମନାଇବାକୁ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅମିତ ଶାହା ଗ୍ରୀନ୍ ସିଗ୍ନାଲ ଦେଲେ ବିଜେଡିର ପୁରୁଖା ନେତା ରାତାରାତି ବିଜେପିରେ ସାମିଲ ହେବେ। ଠିକ୍ ସମୟରେ କାଳେ ବିଜେଡିକୁ ବଡ଼ ଧକ୍କା ଦେବାକୁ ଯୋଜନା ହୋଇଛି। ଦେଖାଯାଉ, ବିଜେପି ରାଜ୍ୟରେ ଶାସନ କରିବାକୁ ବିଜେଡିର ଅସନ୍ତୁଷ୍ଟ ନେତାମାନେ ସାଥ୍ ଦେବେ ନା ନବୀନଙ୍କୁ ସମ୍ମାନ ଦେଇ ବିଜେଡିକୁ ସରକାର ଗଠନ ପାଇଁ ସୁଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।